ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶ୍ରୀୟାନ କ୍ରିଏସନ୍ ଏଜୁକେସନ୍ ଫର୍ ଅଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କଳା ହୀରା କାହାକୁ କୁହାଯାଏ? ଅପସନ୍ ଏ ଅଙ୍ଗାର, ଅପସନ୍ ବି କୋଇଲା, ଅପସନ୍ ସି ଲୁହା, ଅପସନ୍ ଡି ରୂପା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଇଲା। ପରବର୍ତ୍ତୀ ପ୍ରଶ୍ନ, ପଣସ କେଉଁ ଦେଶର ଜାତୀୟ ଫଳ? Option A Bharat, option B Bangladesh, option C Ukraine, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Bharat, option B Bangladesh, option C Ukraine, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁକ୍ରେନ୍। ପରବର୍ତ୍ତୀ ପ୍ରଶ୍ନ, ଗେଟୱେ ଅଫ୍ ଇଣ୍ଡିଆ କେଉଁ ସହରରେ ଅବସ୍ଥିତ ବା ଭାରତର ପ୍ରବେଶ ଦ୍ୱାର କେଉଁ ସହରରେ ଅବସ୍ଥିତ? Option A Mumbai, option B Delhi, option C Calcutta, option D Agra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ପେଠା ନଗର କେଉଁ ସହରକୁ କୁହାଯାଏ? Option A Mumbai, option B Delhi, option C Calcutta, option D Agra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳର ଭଗବାନ କାହାକୁ କୁହାଯାଏ? ଅପସନ୍ ଏ ଧୋନି, ଅପସନ୍ ବି ବିରାଟ କୋହଲି, ଅପସନ୍ ସି ସଚିନ ତେନ୍ଦୁଲକର, ଅପସନ୍ ଡି କପିଲ ଦେବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ବାଘ, ଅପସନ୍ ଡି କଙ୍ଗାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, କୋଲଗେଟରେ କେଉଁ ପଶୁର ରକ୍ତ ମିଶାଯାଇଥାଏ? ଅପସନ୍ ଏ ସାପ, ଅପସନ୍ ବି ଓଟ, ଅପସନ୍ ସି କୁକୁର, ଅପସନ୍ ଡି କାହାର ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାହାର ନୁହେଁ।